ଆଉ ତମ ଆଡେ ଚିନିରେ ଜନ୍ଦା ଲାଗିଛି ନା ରେଟ୍ ବଢି ଯାଇଛି? ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ସୁଭଦ୍ରା ଯୋଜନା ସଫଳ ହବ। କେମିତି ହବ ନା ଯେତେବେଳେ ସାଧାରଣ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ହବ। ଆଳୁ କିଲୋ 40 ହବ, ପିଆଜ କିଲୋ 60 ହବ, ଚିନି କିଲୋ 100 ହବ, ଆଉ ତେଲ ଦର 200 ଟପିବ। ଆଉ ସେତିକି ବେଳେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନା ନାଁରେ 5,000 ଟଙ୍କା ଛେଳି ଚାଷ କରିବାକୁ ଦିଆଯିବ। ମୁଁ ଜାଣିଛି ଏଇ କଥାଟା ବେଲଜା ଯାତ୍ରା ପାର୍ଟିର ନେତା ମନ୍ତ୍ରୀକୁ ଭାରି ବାଧିବ। ହଉ ଛାଡ। ଖରାପ ଲାଗିଲା ତ ତମ ଗୋଷ୍ଠୀରେ ତମ ଅଜାରେ ତମ ଅଜେଜ ଗୋଟେ ଧନ୍ଦା ଲଗେଇଛ। ନା କହିବିନି, ନହେଲେ ଆହୁରି ବାଧିବ।